ସବୁ ନଡ଼ିଆ ମିଠା ଯେଉଁ ପ୍ରସ୍ତୁତି ଚାଲିଥିଲା ଏବେ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ ବଢ଼ିଆ ସୁନ୍ଦର ଏତେ ମିଠା ହେଇଗଲାଣି ଆଉ ଥାଳିରେ ଧରୁନାହିଁ। ଦେଖନ୍ତୁ ଥାଳି ପୁରା ଫୁଲ୍ ହେଇଗଲାଣି। ଆମର ହବ ଘରେ ନଡ଼ିଆ ମିଠି, ସେଥିପାଇଁ ମୁନୁ ଆମର ନଡ଼ିଆ ଫାଳ ସବୁ ଦେଖନ୍ତୁ କେମିତି ସାଇଜ କରିକି କାଢୁଛନ୍ତି। ନଡ଼ିଆ ସବୁ ସାଇଜର ଫଟେଇ ନାହାନ୍ତି, ଭଲସେ ସଫା କରୁନାହାନ୍ତି। ଏମିତି ଆଜି ଆମେ ନଡ଼ିଆ ମିଠା କରିବା, ତ ସେଥିପାଇଁ ମୁନୁ ଆମର ପ୍ରସ୍ତୁତ କରୁଛନ୍ତି। ତାଙ୍କର ସବୁ ନଡ଼ିଆ ବାହାର କରୁଛନ୍ତି। କେତେଟା ନଡ଼ିଆ ଦେଖନ୍ତୁ, ଏତିକ ନଡ଼ିଆ ଆଜି ସବୁ ନଡ଼ିଆ ମିଠା କରିଦବା ଆଉ ଗୁଡ଼ ଦେଇକି ପାଗ କରିଦବା। ତ ଚାଲନ୍ତୁ ଆଜି ଦେଖିନେବା ନଡ଼ିଆ ମିଠା ସବୁ କେମିତି ଲାଗୁଛି, କେମିତି ଘରେ ବନା ହଉଛି, ପ୍ରସ୍ତୁତ କେମିତି କରାହଉଛି ସବୁ। ଆଗେ ନଡ଼ିଆ ଗୁଡ଼ାକୁ ଭଲସେ କୋରି ନେବା। ଏଠି ଆମର କୁରୁଣି ଅଛି, କୁରୁଣି ଏଇ ଦେଖନ୍ତୁ କୁରୁଣିର ନଡ଼ିଆ ସବୁ କୋରି ନେବା। ତ ତାପରେ ଆମେ ନଡ଼ିଆ ମିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ କିଛି କହିବେ? ଆମର ନଡ଼ିଆ ପୁରା ମାନେ ମୁନୁ ଆମର କେମିତି ନଡ଼ିଆ କୁଟୁଛନ୍ତି ଦେଖ, କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ନଡ଼ିଆ କୁଟୁଛନ୍ତି। ସେ ନଡ଼ିଆ କୁରିକିନା ଥକା ହେଇଗଲେ ଛୁରୀ କଣ ହବ କି? ନଡ଼ିଆ କାଢିବେ। ନଡ଼ିଆ କାଢିବ, ନିଅ ଛୁରୀ ନିଅ। ଏଠି ବସ, ଏ ସାଇଡରେ। ଆଜି ହବ ଆମର ନଡ଼ିଆ ମିଠା। ନଡ଼ିଆ ମିଠା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଫାର୍ଷ୍ଟ ଟାଇମ୍ ମୁନୁ ନଡ଼ିଆ ମିଠା ବନାଉଛନ୍ତି, ସେଥିପାଇଁ ଖୁସି ଅଛନ୍ତି। ଆଉ ମୁଁ ଟିକେ ତାଙ୍କୁ ହେଲ୍ପ କରିଦେବି। ନଡ଼ିଆ ଗୁଡ଼ା ଯେଉଁ ଇଏ ହେଇଛି, ଚୁଟି ବାହାରିଛି, ଧୂଳି, ସେଗୁଡ଼ା ଟିକେ ସଫା କରିଦବା। ଏଗୁଡ଼ା ଏମିତି ସଫା କରିଦବା। କଣ୍ଟିନ୍ୟू ଚାଲିବ ନା ବନ୍ଦ କରିବ ତ? ବ୍ଲୁଟୁଥ ରେ ନେଇ ଆସ, ହେଠି ଇଏ କରି ବନ୍ଦ କରିଦବ। ବର୍ତ୍ତମାନ ମୁନୁ ଆମର ମାନେ ମୁନୁ ମାନେ ନଡ଼ିଆ କୋରି କୋରିକିନା ଟିକେ ଥକା ହେଇଗଲେ, ବର୍ତ୍ତମାନ ଟ୍ରାନ୍ସଫର ହେଇଗଲେ ସିଏ। ବର୍ତ୍ତମାନ ମୁଁ ନଡ଼ିଆ ଗୁଡ଼ା କୁରେଇବି। ଏମିତି ଦେଖ, ମାନେ କେମିତି ବସିବି, ଏମିତି ନା ଏମିତି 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 ହେଇଯିବ ବାସ୍, ଏମିତି ଏମିତି। ଏତିକ ନଡ଼ିଆ ମୁଁ କେତେ ମିନିଟରେ ସାରିଦେବି ଦେଖ, ଜଲ୍ଦି ଜଲ୍ଦି ଖାଲି ସାରିଦେବି। ଧୀରେ ଧୀରେ କୁହ, ଦେଖ ସେ ନଡ଼ିଆକୁ କେମିତି ମୋଟୁମ କରୁଛନ୍ତି। ନଡ଼ିଆର କଣ ସେଟା, ନଡ଼ିଆକୁ ହାଣିଦବା। ଏଇ ହାତରେ ବାଜିବ। ବାସ୍, କାମ ପୂର୍ବରୁ ଏଟା ଟିକେ ଆଗେ ବଳ କରାହବ ହେଲା। କାମ ପୂର୍ବରୁ ଟିକେ ଏନର୍ଜି ପାଇଁ ମାଉଣ୍ଟେନ ଡିଉ ଟିକେ ଖାଇ ଦଉଛନ୍ତି ଆପଣ। ଆଜି 3 ଜଣ ଫ୍ୟାମିଲି, ମୁନୁ ଆଉ ତାଙ୍କର ଦିଅର ଆଉ ମୁଁ, ସମସ୍ତେ ମିଶିକି ଆଜି ଆମେ ନଡ଼ିଆ ମିଠା କରିବା। ନଡ଼ିଆ କୁରା କାମ ଚାଲୁଅଛି। ଏମିତି ଚାଲିଛି ଆମର ନଡ଼ିଆ କୁରା। ଦେଖନ୍ତି କେତେ ସୁନ୍ଦର ଭାବରେ। ଦେଖନ୍ତୁ ନଡ଼ିଆ ପାଣି କେତେ ବାହାରିଛି ଆମର ନଡ଼ିଆରୁ। ଟିକେ ମିଠା ଖାଇବ, ଟିକେ ପରିଶ୍ରମ କରିବା ପାଇଁ ପଡିବ ଆଉ। ମିଠା ଖାଲି ମିଠା ଖାଇବ ନା, ମିଠା ଖାଇବା ପାଇଁ କେତେ ପରିଶ୍ରମ ଦେଖନ୍ତୁ। ମାନେ ନଡ଼ିଆ ଗୁଡ଼ା ଏମିତି ସବୁ ବାହାର କରିବ। ଗ୍ରାଇଣ୍ଡର ତ ଘର ପାଖରେ ଅଛି, ତ ନାଇଁ ଆଉ ଗ୍ରାଇଣ୍ଡର ଏଠି ତାର ନଡ଼ିଆ ଚୋପା ସବୁ କାଢିବ। ମନେକର ତାଙ୍କ ନଡ଼ିଆ ଭିତରୁ ତାଙ୍କ ନଡ଼ିଆ ବାହାରି ପଡିଲାଣି, ନଡ଼ିଆ ଖୋଳରୁ। ଦେଖିଥିଲ ଆଉ ଖାଇବା ତମେ ମୋ ଦିଅର ନେଇ ଲାଷ୍ଟରେ ବସି ଦେଖନ୍ତୁ କେତିକ କରିସାରିଲେଣି। ଏତିକ ଆମେ ପରିଶ୍ରମୀ ଲୋକ। ଇଏ ଦେଖନ୍ତୁ କେତେ ବେଳରୁ ବସିଛନ୍ତି, ଏତିକି ଟିକେ ନଡ଼ିଆ କରିଛନ୍ତି। ଖାଲି ଷ୍ଟାଇଲ ମାରିବେ,
ଅଧେ ନଡ଼ିଆ ନେଇ ଖାଇ ସାରିଲେଣି। ନଡ଼ିଆ କୁରୁଚ କମ ଖାଉଛ ଏଟା ମତ ଖାଇବା ପ୍ଲାନ୍। ଦେଖନ୍ତୁ ଆମର ନଡ଼ିଆ କୁରା କମ୍ପ୍ଲିଟ। ଏବେ ତାକୁ ଆମେ ମିଠା ବନେଇବା ପାଇଁ ପ୍ରସ୍ତୁତି କରିବା। ନଡ଼ିଆକୁ ଗୁଳରେ ବନେଇବା। ବର୍ତ୍ତମାନ ନଡ଼ିଆକୁ ଆମର ମାନେ ଏଟା କଣ ନଡ଼ିଆକୁ ଆମର ପିଠା କରିବା। ନଡ଼ିଆ ମିଠି ଯୋଉ କୁହନ୍ତି ପାଗ ଧରି ଗୁଡ଼ର ପାଗ ଧରିକି ନା ତାକୁ ପିଠା କରିବା। ସେଥିପାଇଁ ନଡ଼ିଆ ଗୁଡ଼ା ଏମିତି କୋରି ଆଣୁଛେ ଥାଳିରେ। ତା ପାଇଁ ଆମେ ଗୋଡ଼ର ପିଠା କରିବା। ଗୁଡ଼ ଏଇ ଯୋଉ ଗୁଡ଼ ଦେଖନ୍ତୁ ଆମର ଏମିତି ଗୁଡ଼ ଅଛି। ତାକୁ ମାନେ ପାଗ ଧରିବା ପାଇଁ ଗରମ ପାଣିରେ ଏମିତି ଛାଡ଼ି ଦେଇଛି ତାର ମେଲ୍ଟ ପାଇଁ। ଦେଖନ୍ତୁ ଗରମ ହେଇ ଆସୁଛି, ସେଟା ମେଲ୍ଟ ହେଇ ଆସୁଛି। ବର୍ତ୍ତମାନ ଆଉ ଟିକେ ଏଡ୍ କରିଦବା ଗୁଡ଼। ଆମର 2 ଥାଳି ଅଛି ମାନେ ମୁନୁ ଆମର ନଡ଼ିଆ ମିଠି ପାଗ ଧରିବାରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କ ପାଇଁ ଆଜି ଆସିଛି ମାନେ ନଥିଙ୍ଗ ଟୁ ପ୍ରୋ। କାଳିଆ ମୁଟା ସେଥିପାଇଁ ତାଙ୍କର ଫଟୋ ଉଠାଇଛି। ସେ କେତେ ସୁନ୍ଦର ବଢିଆ କାଚ ରକମ ଆସିଛି। ହଁ ବଢିଆ କାଚ ରକମ ଆସିଛି। କହୁଛନ୍ତି ତାଙ୍କର ମୋବାଇଲରେ କରା ହୁଏ ଭଲ ଫଟୋ ଆସିଛି। ଭଲ ଆସିନି ସତକୁ। କାଚର ତମ ଫୋନ ଭଳିଆ ସେ ଇଏ ଲଗେଇ ଦିଅ ନା, ତାର ଯୋଉ ଫିଲ୍ଟର ସେଟ୍ କରିଦିଅ। ହଁ ଫିଲ୍ଟର ସେଟ୍ କରିଦିଆହବ ତମର। ଏଇ ଦେଖ ଫଟୋ ଉଠାଉଛି କେମିତି ପୋଜ ଦଉଛନ୍ତି। ଏପଟେ ଆମର ନଡ଼ିଆ ମିଠି ପାଇଁ ଗୋଡ଼କୁ ବେଳେ ବେଳେ ଏଇ ଦେଖ ଏଟା ସାମସଙ୍ଗ ର S24 ଅଲ୍ଟ୍ରା ସାଥିର ସେ କମ୍ପିଟିସନ ଲଗାଉଛନ୍ତି। ଦେଖନ୍ତୁ ବାପ ଛୁଆ ସାଥିରେ କମ୍ପିଟିସନ ଚାଲିଛି। ଦେଖିଲା ଆମ ଚିନୁର ହଉଛି S24 ଅଲ୍ଟ୍ରା, ଏଟା ହଉଛି ନଥିଙ୍ଗ ଟୁ ପ୍ରୋ। ଦିଟା ସାର ମାନେ ଫୋନ ର ଏମିତି ଫଟୋ ଆସିଛି। ଦେଖ ଅଲ୍ଟ୍ରା ଏଟା ହଉଛି ଏଟା କଣ ସାମସଙ୍ଗ ଗ୍ୟାଲେକ୍ସି S24 ଅଲ୍ଟ୍ରା। ଏଟା ନଥିଙ୍ଗ ଟୁ ପ୍ରୋ ଚଳିବ, କିଛି ଅସୁବିଧା ନାହିଁ। ପଇସା କୁ ପଇସା ହିସାବରେ ଫଟୋ ଭଲ ଆସୁଛି। ଏଇଟା 10ଟା ଆଣିଲେ ସେଇଟା ଗୋଟେ ଫୋନ ହବ। ଦେଖ ଆମ ଚିନୁ ତାଙ୍କୁ କହୁଛନ୍ତି ଏଇଟା 10ଟା ଫୋନ ତ ଏଇଟା ଗୋଟେ ଫୋନ ହେଲା। ବାସ୍ ଆରେ ଦେଖ ଛୁଆ ପାଗ ହେଲା ନା, ଦେଖ ପାଗ ହେଇଛି ତ ପାଣିରେ ପକେଇ ଦେଖା ପାଗ। ଏଇ ବର୍ତ୍ତମାନ ଗୋଡ଼ ଆମର ପାଗ ହେଇ ଆସିଛି। ତାକୁ ମୁନୁ ଆମର ଛାଡି ଦେଇଛନ୍ତି। ଦେଖ ମାନେ ନଡ଼ିଆ ଛାଡି ଦେଇଛନ୍ତି। ତ ନଡ଼ିଆ ମିଠି ହବାରେ ଆମର ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ଚାଲିଛି। ଦେଖ ନଡ଼ିଆ ଗୁଡ଼ା ଏମିତି ମାନେ ପାଗ କରି ଆଣିକି ସେଥିରେ ଗରମରେ ଆମର ନଡ଼ିଆ ଛାଡିଛନ୍ତି। ସେଟା ଏମିତି ଗରମ ଅବସ୍ଥାରେ ହାଲକା ଗରମ ଅବସ୍ଥାରେ ଏମିତି ତାକୁ ଇଏ କରିଦେବେ। ହାଲକା ହାଲକା ଫୁଟି ଆଣିକିନା ପୁରା ପାଗ ଧରିଯିବ। ଯେମିତି ପାଗ ହେଇଯିବ ଗୋଡ଼ରେ ବଢିଆ ଲାଗିବ। ନଡ଼ିଆ ମିଠି ବଢିଆ ଟେଷ୍ଟ ଲାଗିବ। ଆପଣ ମାନେ ବି ଘରେ ଏମିତି ବନାନ୍ତୁ। ଲୁଣ ଟିକେ ଦିଅ ସ୍ୱାଦ ପାଇଁ, ବଢିଆ ଲାଗିବ। ନାଇଁ ମା ମନା କରୁଛନ୍ତି ଲୁଣ ଦେଇଥିଲେ। ଲୁଣ ପକେଇବା ପାଇଁ ମନା କରୁଛନ୍ତି। ସତ ଓକେ ହଉ, ମାନେ ପ୍ରାଇମ ମିନିଷ୍ଟର ପାଖରୁ ମାନେ ମନା କରୁଛନ୍ତି ମାନେ ଘରେ, ତାହେଲେ ଆଉ ତାହେଲେ ପକାନ୍ତୁନି। ବାସ୍ ବଢିଆ ବଢିଆ ସୁନ୍ଦର ହେଇଛି। ରୋଷେଇଆ ଚେଞ୍ଜ ହେଇଛି। ଦେଖ ପ୍ରଫେସନାଲ ରୋଷେଇଆ ହେଇଛନ୍ତି ବର୍ତ୍ତମାନ। ତାଙ୍କ ନାଁ ଚିନ୍ମୟ ମହାନ୍ତି। ସେ ବର୍ତ୍ତମାନ ନଡ଼ିଆ ମାନେ ପିଠା କରିବାରେ ବ୍ୟସ୍ତ ଅଛନ୍ତି। କିଛି କହିପାରୁନାହାନ୍ତି। ବର୍ତ୍ତମାନ ପିଠାର ବ୍ୟସ୍ତ ଅଛନ୍ତି। ମିଠା ନଡ଼ିଆ ମିଠା ସେଇ ଏକା କଥା। ସେ ପିଠା ହେଲେ ବି ଗୁଲ ଗୁଲ ହେଇଥାନ୍ତା, ଏଇ ମିଠା ହେଲେ ବି ସେଇ ଗୁଲ ଗୁଡ଼ ଏମିତି ହାଲକା ହାଲକା ହେଇକିନା ଟିକେ ବ୍ରାଉନ କଲର ହେଇ ଆସିଲା, ତାକୁ ଥଣ୍ଡା କରିକିନା ଗୋଲ ଗୋଲ କରିଦବ, ହେଇଯିବ। ହେଲା ଏମିତିକା ରୋଷେଇ ହବ। ପୁଣି ରୋଷେଇଆ ଚେଞ୍ଜ ହେଇଗଲେ। ଦେଖନ୍ତୁ ପୁଣି ସେଇ ମୁନୁ ଆସିଗଲେ। ପୁଣି ମୁନୁ ବର୍ତ୍ତମାନ ଏମିତି ଚାଲିଛି ତାଙ୍କର ପ୍ରୋସେସିଂ ଚାଲିଛି। ପଠା କେଡି ହେଇଛି ଯେ ହବ ଫୁଟା ଜୋରେ ଠାକୁର ଡାକିଲା ଠାକୁରଙ୍କୁ ଡାକିକିନା ସେ ରୋଷେଇ କରୁଛନ୍ତି। ଦେଖନ୍ତୁ ଫାଷ୍ଟ ଟାଇମ ସେ ନଡ଼ିଆ ମିଠି କରୁଛନ୍ତି। ଭଗବାନଙ୍କୁ ଡାକିକିନା ବନଉଛନ୍ତି ନଡ଼ିଆ ମିଠି। ଫାଷ୍ଟ ଟାଇମ ଏମିତିକା ରୋଷେଇ କୋଉଠି ଦେଖିଛନ୍ତି ଯେ ଏମିତି ଭଗବାନଙ୍କୁ ଡାକିକିନା ମାନେ ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତି। ସବୁ ଭଲ ରୋଷେଇ କାମ ଆମ ଫାଷ୍ଟ ରୋଷେଇ କାମ ଯୋଉ କଢା ବସେଇ ଦେଇକି ମା ଲକ୍ଷ୍ମୀଙ୍କୁ ଡାକି କରୁଛି। ବାସ୍ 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 ଆମର ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଲେ
सब जिन भल हम बस तमे मो आंखी खोली देल म्यूजिक भाବରେ ମାନେ ବ୍ରାଉନ କଲର ହେଇ ଆସିଲାନି ଦେଖନ୍ତୁ ନଡ଼ିଆ ମିଠି ଆହୁରି ଟିକେ କଲର ଆସିବ ହାଲକା ହାଲକା ଫ୍ଲେମ ରେ ଏମିତି ହାଲକା ଫ୍ଲେମ ରେ ଜଷ୍ଟ ଚଲେଇ ରଖିବେ ତାପରେ ଏମିତି ଚାଲିବ ଏଇ ଦେଖନ୍ତୁ ରୋଷେଇ ଆମର ମାନେ ଝାଳୁଆ ମାଳୁଆ ହେଇଗଲେନି ତଥାପି ଚଲେଇଛନ୍ତି କାମ ତାଙ୍କର କାମ ଏମିତି ୱାଓ ବଢିଆ ସୁନ୍ଦର ଦେଖାଯାଉଛି ନଡ଼ିଆ ମିଠି ଖାଇବ ନଡ଼ିଆ ମିଠି ତାର ପାଗ ହେଇ ଆସୁଛି ବଢିଆ ଦେଖାଯାଉଛି ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ୱାଓ ପୁରା ଦୋକାନରେ ଯେମିତି ମିଠା ମିଳେନି ନା ଚକି ଦେଲେ ସେମିତିକା ହେଇଯାଏ ଗୁଲ ଗୁଲ ବଢିଆ ଦେଖାଯାଉଛି ସେଇ ମନ ଏମିତି ଏମିତି ବଢିଆ ରୋଷେଇ କରୁଛନ୍ତି ବଢିଆ ସୁନ୍ଦର ରୋଷେଇ କରୁଛନ୍ତି ଝାଳମାଳ ହେଇଗଲେନି ରୋଷେଇ କରିକିନା ତାଙ୍କର ମାନେ ମିଠା ବନାଟା ନଡିଆ ମିଠେଇ ବନେଇବା କେମିତି ଲାଗୁଛି ଆପଣ ମାନେ କମେଣ୍ଟ କରି ନିଶ୍ଚୟ ଜଣିବେ ୟା ପରେ ଆମେ ତାକୁ ଗୁଲ ଗୁଲ କରିକିନା ଦେଖେଇବା ନଡିଆ ମିଠେଇ ପରିକା ବନେଇକିନା ଗୁଲ ଗୁଲ କରିକି ଦେଖେଇବା ହଉ ବର୍ତ୍ତମାନ ଆମର ହେଇସାରିଛି ଦେଖନ୍ତୁ ମୁନୁ ଆମର ତାକୁ ମାନେ ଗୋଲ ଗୋଲ କରିକିନା ଇଏ କରିଦେଉଛନ୍ତି ମିଠେଇ ବନେଇ ଦେଉଛନ୍ତି ହେଇ ଏମିତି ସେ ହାତରେ କେତେ ସୁନ୍ଦର ଦେଖ ୱାଓ ବଢ଼ିଆ ଦେଖାଯାଉଛି ବଢ଼ିଆ ସୁନ୍ଦର ଭାବରେ ଲଡ଼ୁ ମିଠେଇ ବନେଇଛନ୍ତି ମିଠା ବନେଇଛନ୍ତି ବଢ଼ିଆ ସୁନ୍ଦର ସୁନ୍ଦର ୱାଓ ଏତେ ସୁନ୍ଦର ମିଠା ବଢ଼ିଆ ସୁନ୍ଦର ମିଠା ବନେଇଛନ୍ତି ଦେଖନ୍ତୁ ସେଇ ମୁନୁ ବନେଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ସୁନ୍ଦର ସୁନ୍ଦର ମିଠା ବନାଉଛନ୍ତି ନଡ଼ିଆ ମିଠେଇ ଏଇଟା ହେଲା ଆମର ଗୁଡ଼ରେ ଗୁଡ଼ ଆଉ ନଡ଼ିଆକୁ ମିଶାଇକିନା ନଡ଼ିଆ ମିଠି ପ୍ରସ୍ତୁତ କରାଯାଇଛି ବଢ଼ିଆ ଲାଗେ ଟେଷ୍ଟ ଲାଗେ ସେଥିପାଇଁ ମୁନୁ ଆମର ବନାଉଛନ୍ତି ୱାଓ ଦେଖୁଛନ୍ତି ସାଙ୍ଗମାନେ କେତେ ସୁନ୍ଦର ଆପଣମାନଙ୍କୁ ମୁନୁର ଏମିତି ପରିଶ୍ରମଟା କେମିତି ଲାଗୁଛି ଆଉ ମିଠେଇଟା ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଆମର ମେହନତ ପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ମୁନୁ ବହୁତ ଖୁସି ହେବେ ଦେଖନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ବହୁତ ପରିଶ୍ରମ ଲାଗୁଛି ଏମିତି ବନେଇବା ପାଇଁ ଭିଡ଼ିଓ ତ ଦେଖୁଛନ୍ତି ବଢ଼ିଆ ସୁନ୍ଦର ମିଠେଇ ବନାଉଛନ୍ତି ୱାଓ ବଢ଼ିଆ ସୁନ୍ଦର କେତେ ମିଠା ନାଇଁ ବନେଇ ସାରିଲେଣି ଦେଖ ଗୋଟେ କରି ସାଇଜ୍ କରିକିନା ରଖିଛନ୍ତି ସେ ମୁନୁ ଗୋଟେ ବନାଉଛନ୍ତି ସାଇଜ୍ କରିକି ରଖୁଛନ୍ତି ଏପଟେ ଏମିତି ଅଛି ଦେଖ କେତେ ସୁନ୍ଦର ନଡ଼ିଆ ମିଠା ବହୁତ ସୁନ୍ଦର ନଡ଼ିଆ ମିଠା ମୁନୁ ଆମର ବନେଇବାରେ ଗୋଟେ ବ୍ୟସ୍ତ ଅଛନ୍ତି ହେଲା ମୁନୁ ତମେ କିଛି କୁହ ନଡ଼ିଆ ମିଠେଇ ବନଉଛ ୱାଓ ୱାଓ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛନ୍ତି କେତେ ସୁନ୍ଦର ଭାବରେ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରି ଏତେ ସୁନ୍ଦର ନଡ଼ିଆ ମିଠା ବନେଇଛନ୍ତି କେବେ ଦେଖ ସେଇ ମୁନୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିକିନା ବହୁତ ସୁନ୍ଦର ନଡ଼ିଆ ମିଠା ବନେଇ ଦେଇଛନ୍ତି ଟେଷ୍ଟ ବି ବଢ଼ିଆ ଲାଗୁଛି ମୁଁ ଖାଇକି ଦେଖିଥିଲି ବଢ଼ିଆ ଟେଷ୍ଟ ଲାଗୁଛି ସବୁ ନଡ଼ିଆ ମିଠା ଯେଉଁ ପ୍ରସ୍ତୁତି ଚାଲିଥିଲା ଏବେ କମ୍ପ୍ଲିଟ୍ ହେଇ ଆସିଲାଣି ଦେଖନ୍ତୁ ବଢ଼ିଆ ସୁନ୍ଦର ଏତେ ମିଠା ହେଇଗଲାଣି ଆଉ ଥାଳିରେ ଧରୁନାହିଁ ଦେଖନ୍ତୁ ଥାଳି ପୁରା ଫୁଲ୍ ହେଇଗଲାଣି ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ମିଠା ବନେଇକି ଦେଖେଇଲୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ଏମିତି ନୂଆ ଭିଡ଼ିଓ ବନେଇବା ସେଥିପାଇଁ ଆପଣମାନେ ଆମକୁ ଟିକେ ଆଗ୍ରହ ଦିଅନ୍ତୁ କମେଣ୍ଟରେ କୁହନ୍ତୁ ଆମେ ଆଉ କେମିତିକା ଆମ ଭିଡ଼ିଓ ଟିକେ ଭଲସେ କରିପାରିବା ସେଥିପାଇଁ ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ବେଲ୍ ଆଇକନ୍ ପ୍ରେସ୍ କରିବେ ରହିକି ଜୟ ଜଗନ୍ନାଥ।